ନୂଆଖାଇର ମହକରେ ରଙ୍ଗୀନ ସାରା ପଶ୍ଚିମ ଓଡ଼ିଶା। ସବୁଠି ଉତ୍ସବର ପରିବେଶ, ସବୁ ଭେଦଭାବ ଭୁଲି ନୂଆଖାଇ ପାଳନରେ ମସଗୁଲ ପଶ୍ଚିମ ଓଡ଼ିଶାବାସୀ। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ଗଣେଶ ଚତୁର୍ଥୀ ପରଦିନ ଏହି ଗଣପର୍ବ ପାଳନ କରାଯାଇଆସୁଛି। ଏହା ଶରତ ଋତୁର ଆଗମନର କାଳ। ଏହି ସମୟରେ ଧାନ କ୍ଷେତରେ ଅମଳକ୍ଷମ ଧାନ କେଣ୍ଡା ପଡ଼ିସାରିଥାଏ। ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କଠାରେ ଭୋଗ ଲଗାଇବା ପରେ ନିଜେ ଭକ୍ଷଣ କରିବାର ପରମ୍ପରା ହେଉଛି ନୂଆଖାଇ। ତେଣୁ ଏହା ଏକ କୃଷିଭିତ୍ତିକ ଗଣପର୍ବ। ଏହି ପର୍ବ ମଧ୍ୟ ସାମାଜିକ ଏକତାର ପ୍ରତୀକ। ଇଷ୍ଟଦେବୀଙ୍କଠାରେ ନବାନ୍ନ ଅର୍ପଣ ପରେ ପରିବାରର ବୟୋଜ୍ୟେଷ୍ଠଙ୍କଠାରୁ ଅନ୍ୟମାନେ ନବାନ୍ନ ଗ୍ରହଣ କରିଥାନ୍ତି। ପରିବାରର ସ୍ଥାନମାନେ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିବା ପରି ଏକ ମହାନ ପରମ୍ପରା ଏହି ପର୍ବ ଅବସରରେ ଦେଖିବାକୁ ମିଳିଥାଏ। ସବୁ ଭେଦଭାବ ମନୋମାଳିନ୍ୟ ଭୁଲି ପରିବାରର ସବୁ ସଦସ୍ୟ ଏହି ଦିନ ଏକାଠି ମିଶି ନବାନ୍ନ ଗ୍ରହଣ କରନ୍ତି। ଏପରିକି ବାହାରେ ରହୁଥିବା ପରିବାରର ସଦସ୍ୟ ନୂଆଖାଇ ଅବସରରେ ଘରକୁ ଆସନ୍ତି। ପରିବାରର ସବୁ ସଦସ୍ୟ ଏକାଠି ନବାନ୍ନ ଭକ୍ଷଣ କରିବା ପରେ ଆରମ୍ଭ ହୋଇଯାଏ ନୂଆଖାଇ ଭେଟଘାଟ। ପୂର୍ବରୁ ନୂଆଖାଇ ଏକ ନିର୍ଦ୍ଦିଷ୍ଟ ତିଥିରେ ପାଳନ ହେଉନଥିଲା। ପଣ୍ଡିତମାନେ ଏଥିପାଇଁ ଭାଦ୍ରବ ଶୁକ୍ଳ ପକ୍ଷର ଯେକୌଣସି ତିଥି ସ୍ଥିର କରୁଥିଲେ। କିନ୍ତୁ 1991 ପରଠାରୁ ନୂଆଖାଇକୁ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ପାଳନ କରାଯାଇଆସୁଛି। ପ୍ରଥମେ ମା ସମାଲେଶ୍ୱରୀଙ୍କ ପୀଠରେ ପଣ୍ଡିତମାନେ ଏକାଠି ହୋଇ ନୂଆଖାଇର ଲଗ୍ନ ସ୍ଥିର କରନ୍ତି। ଆଉ ଲଗ୍ନ ଅନୁଯାୟୀ ପ୍ରଥମେ ମା ସମାଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ। ଏହାପରେ ସମସ୍ତେ ନବାନ୍ନ ଗ୍ରହଣ କରନ୍ତି। ମା ସମାଲେଶ୍ୱରୀଙ୍କ ବ୍ୟତୀତ ବଲାଙ୍ଗୀରର ପାଟଣେଶ୍ୱରୀ, କଳାହାଣ୍ଡିର ମାଣିକେଶ୍ୱରୀ ଓ ଝାରସୁଗୁଡ଼ାର ମା ସମଲେଇଙ୍କ ନିକଟରେ ବି ନବାନ୍ନ ଲାଗି କରାଯାଏ। ଏକାନ୍ନବର୍ତ୍ତୀ ପରିବାର ଗଢ଼ିବା ପାଇଁ ନୂଆଖାଇ ସାରା ସମାଜକୁ ଶିକ୍ଷା ଦିଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।